ତ ଆଜି ଭିଡ଼ିଓ ବନେଇବାର କାରଣ ଏଇକି କି ଆଜି ମାନେ ହଠାତ୍ ଭାବୁଥିବେ କି ଇଏ ହଠାତ୍ କ'ଣ ଏମିତି କ୍ୟାମେରା ସାମ୍ନାକୁ ପଳେଇଲା, କ'ଣ କ'ଣ ଗୋଟେ କହିବ ଆଉ ଗୋଟେ କ'ଣ ଗୋଟେ ଫାର୍ସ ଚଲେଇବ। ଆଉ ସମସ୍ତେ ମୋତେ ଇଏ କରନ୍ତି, ମାନେ ଥଟ୍ଟା ମଜା କରୁଥିଲେ, ଆଗରୁ କରୁଥିଲେ, ଏବେ ବି କରୁଛନ୍ତି, ମୁଁ ଜାଣିଛି। କାହିଁକିନା ମୁଁ ଆଗରୁ ଯେମିତି ଭିଡ଼ିଓ ଫିଡ଼ିଓ କରୁଥିଲି, ସମସ୍ତେ ମୋତେ ମାନେ ଚିଡ଼ଉଥିଲେ କି ଭିଡ଼ିଓ କରୁଛୁ କାହିଁକି, ପାଗଳଟା, ଏମିତି ଏମିତି କଥା। ଏବେ ବି କହୁଛନ୍ତି ସେମାନେ, କାହିଁକିନା ଏବେ କହୁଛନ୍ତି କାହିଁକି ମୁଁ ଛାଡ଼ିଦେଲି ବୋଲି ଭିଡ଼ିଓ। ମୁଁ କିଛି ଦିନ ହେଲା ଭିଡ଼ିଓ, ଯେତେବେଳେ ଦେଢ଼ ବର୍ଷ ଭିଡ଼ିଓ ପୋଷ୍ଟ କଲିନି, ସେତେବେଳେ ମୋତେ ସେ ମାନେ ସିଏ କହିଲେ କି ତୋ ଅକାତ ଯେତିକି ତୁ ସେତିକିରେ ହିଁ ରହିଗଲୁ, ଆଉ କ'ଣ କହିବି। କିନ୍ତୁ ସ୍ୱପ୍ନ ନେଇକି ଆସିଥିଲି, ବହୁତ କିଛି ଭାବିକି ଆସିଥିଲି ୟୁଟ୍ୟୁବରେ, ମାନେ ଭଲ କ୍ୟାରିୟରଟେ ତିଆରି କରିବି କି ଭିଡ଼ିଓ ବନେଇବି, କି ସର୍ଟ ଫିଲ୍ମ ହେଉ କି କମେଡ଼ି ହେଉ କି କିଛି ଶିକ୍ଷଣୀୟ ଜିନିଷ ହେଉ କି ଯାହା ବି ହେଉ ମୁଁ ବନେଇବି। ଆଉ ଯେଉଁମାନେ ବି ଇଚ୍ଛା କରୁଛନ୍ତି ସେମାନଙ୍କୁ ନେଇକି ବି ବନେଇବି। ମାନେ ଯେଉଁମାନେ ଧରାଯାଉ ତାଙ୍କର ଇଚ୍ଛା ଥିବ କି ମୁଁ ଭିଡ଼ିଓ ବନେଇବି, କିନ୍ତୁ ସେମାନେ ଘରେ ରହିକିନି, ମାନେ ସେମାନେ କ'ଣ କହିଲେ, ଘରେ ରହି ରହି ସେମାନେ ଖାଲି କୁହନ୍ତି କି ଗାଁ ଲୋକ କ'ଣ କହିବେ, କି ଘର ଲୋକ କ'ଣ କହିବେ, କି କ'ଣ କହିବେ କହିବେ ହେଇ ସେ ମନଟାକୁ ମାରିଦିଅନ୍ତି। ଏଇଟା ହେଲା କଥା। କିନ୍ତୁ ମୁଁ ଏମିତି ଗୋଟେ ପିଲା ନା, ମାନେ ମୋତେ ହଜାରେ ଜଣ ମୋତେ କହିଛନ୍ତି, ହଜାରେ ଜଣ ବି ମୁଁ ବି ଏଇ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବି ମାଡ଼ ବି ଖାଇଛି, ଗାଳି ବି ଶୁଣିଛି। ମୁଁ ଥରେ ଗୋଟେ ଜାଗାରେ ଏମିତି ଭିଡ଼ିଓ ବନଉ ବନଉ ମାନେ ମାଡ଼ ଖାଇବାଠୁ ଆହୁରି ବି ଅପମାନ ହେଇଛି ମୁଁ। ଅପମାନ ମାନେ ଭିଡ଼ିଓ ଏମିତି କରୁଥିଲି, ଆଉ ସେ ଲୋକଟା କହିଲା କି ଏଠି ଭିଡ଼ିଓ କାହିଁ କରୁଛ। ସେ ସିଆଡ଼ୁ ଗାଳି କରିକି ଆସିଲା। ମୁଁ ପିଲାମାନଙ୍କୁ ନେଇକି ଭିଡ଼ିଓ କରୁଥିଲି, ଆଉ ଗୋଟେ ଗାଁରେ ନେଇକିନି ଭିଡ଼ିଓ କରୁଥିଲି, ସମସ୍ତେ ବସିକି କରୁଥିଲେ। ସେ ବହୁତ ଗାଁ ଲୋକ, ମାନେ ଗାଁ ଲୋକ ବହୁତ ଯୋଡ଼ି ପଡ଼ିଥିଲେ, ମାନେ ଏତେ ଲୋକ ହେଇଯାଇଥିଲେ କି ସେ ଭିଡ଼ିଓ ଆଜି ପର୍ଯ୍ୟନ୍ତ ମାନେ କ'ଣ କହିଲେ, ସେ ଭିଡ଼ିଓ ମୁଁ ଡିଲେଟ୍ କରିଦେଇଛି, ଡିଲେଟ୍ କରିଦେଇଛି ଭାଇ, ମାନେ ସତ କଥା। ଆଉ ସେ ଭିଡ଼ିଓ ଡିଲେଟ୍ କରିଛି ବୋଲି ତ ମୋ ସାଙ୍ଗ ଆଜି ମୁଁ ଯାହାକୁ ନେଇକିନି ଭିଡ଼ିଓ କରୁଥିଲି, ସେ ମୋ ସାଙ୍ଗଟା ମାନେ ମୋ ଉପରେ ରାଗି ହେଇ ରାଗିକିନି ହିଁ ମାନେ ମୋତେ ଆଉ କିଛି ଫୋନ୍ ଫୋନ୍ କରେନି କି କଲ୍ କରେନି। ଏବେ ଏବେ ଟିକେ ମେସେଜ୍ କରୁଛି ଇନଷ୍ଟାଗ୍ରାମରେ। ମୋର ଗୋଟେ ଇନଷ୍ଟା I D ଅଛି, ଯେଉଁ ସୁନା ପିଲା ଗୋଟେ ଗୋଟେ ୟୁଟ୍ୟୁବ୍ ଖୋଲିଛି, ହେଲା କି, ମାନେ ୟୁଟ୍ୟୁବ୍, ସରି, ୟୁଟ୍ୟୁବ୍ ଖୋଲିବି ଆଉ ଗୋଟେ ବ୍ଲଗ୍, ସେଇଟା ସୁନା ପିଲା ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିବି। ଇନଷ୍ଟାଗ୍ରାମ I D ଖୋଲି ସାରିଛି, ଆଉ ସେଇ ନାଁରେ ହିଁ ମୁଁ ବ୍ଲଗ୍ ଚ୍ୟାନେଲ୍ ଗୋଟେ ୟୁଟ୍ୟୁବ୍ରେ ଖୋଲିବି। ବାକି ମୋର ମିଷ୍ଟର ମନୋଜ ଫିଲ୍ମସ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ହିଁ ମୁଁ ମାନେ ଯେଉଁ ମୋର ଫିଲ୍ମ ହେଉ, କମେଡ଼ି ହେଉ, ଯାହା ବି ହେଉ, ମୁଁ ସେଥିରେ ପୋଷ୍ଟ କରିବି। ଆଉ ତ ମୁଁ ସେ ଭିଡ଼ିଓଟା ମାନେ କ'ଣ କଲେ, ସେ ଗୋଟେ ଲୋକ ଆସିଲା ଆଉ କହିଲା ଆଉ ଏଠି କାହିଁକି ଭିଡ଼ିଓ ବନାଉଛ, ଏଠି ତୁମକୁ ପରମିସନ୍ କିଏ ଦେଲା ଭିଡ଼ିଓ ବନେଇବା ପାଇଁ? ମୁଁ କହିଲି ଆଜ୍ଞା କିଛି ବି ସମୟ ପାଇଁ ଭିଡ଼ିଓ ବନେଇବୁ, ତାପରେ ପଳେଇବୁ। ଆଉ ଭାଇ ବିଶ୍ୱାସ କରିବନି, ସିଆଡ଼ୁ ରାଗିକି ଆସିଲା, ଆଉ ବହୁତ ଲୋକ ଛିଡ଼ା ହେଇଥିଲେ, ମାନେ ଛୋଟ ଛୁଆ କତୁରୁ ବୁଢ଼ା କତୁରୁ ସମସ୍ତେ, ବହୁତ ସ୍ତ୍ରୀ ଲୋକ, ପୁରୁଷ ଲୋକ, ବହୁତ କିଛି ଏମିତି ବହୁତ ଲୋକ ଛିଡ଼ା ହେଇଥିଲେ। ଆଉ ମାନେ କହିଲେ ଯେତେବେଳେ ଗାଁଟା ଉଠି ଆସିଥିଲେ। ଆଉ ସେ ଗାଁଟା ଯେଉଁ ମନେ ପଡ଼ୁନି ନାଁଟା, ମୁଁ ଦେଖିବା ସାଙ୍ଗମାନଙ୍କୁ, ସାଙ୍ଗକୁ ପଚାରିକି କହିବି କି ଗାଁଟା ନାଁ କ'ଣ, ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି କି ନା ଗାଁଟା ନାଁ କ'ଣ। ଛାଡ଼, ଗାଁଟା ଏତେ ମ୍ୟାଟର୍ ନୁହଁ, ମୁଁ କହିବିନି ଗାଁଟା ନାଁ କ'ଣ, କହିଲେ କିଛି ଅଡ଼ୁଆ ବି ହେଇପାରେ, କିଛି କଥା ବି ଖରାପ ହେଇପାରେ। ତ ସେ ଗାଁ ଲୋକର ଗୋଟେ ବୟସ୍କ ଲୋକ ଆସିଲା, କହିଲେ ଏଠି ତୁମକୁ ପରମିସନ୍ କିଏ ଦେଲା ଭିଡ଼ିଓ ବନେଇବା ପାଇଁ? ମୁଁ କହିଲି ନାହିଁ, ଆମେ ପଳେଇ ଆସିଲେ, ଏମିତି ଭଲ ଜାଗା ଟିକେ, ପ୍ଲେସ୍ଟା ଭଲ ହେଇଛି ତ ଆଉ ଏଇଠି ବନେଇଲୁ। ଆଉ ତ ସେ ଗାଳି କଲା, ଭିଡ଼ିଓ କରିବା ପାଇଁ ମନା ହିଁ କଲା, କହିଲା ପଳେଇ ଯାଅ ଏଠୁ, ମାନେ ଅପମାନ, ଆମକୁ ଅପମାନ ହିଁ ଦେଇକି ପଠେଇଦେଲା। ତାପରେ ପରେ ସେଠି ଛାଡ଼, ସେଠି ବି ଅପମାନ ହେଲି, ସେଠି ପଳେଇ ଆସିଲି। ତାପରେ ଆଉ ଗୋଟେ ଜାଗାରେ ଆମେ ଭିଡ଼ିଓ କରୁଥିଲୁ, ଆମେ ମାନେ ଗାଡ଼ିରେ ସର୍ଟ, ମାନେ ଗାଡ଼ି ଟିକେ ଇଏ ନଥିଲା ତ, ମାନେ ଏମିତି ଜାଗା ନଥିଲା ତ, ଆମେ ମାନେ କ'ଣ ତାର ଭାଇ ଭଉଣୀ ସିଏ ବସିଛି, ମାନେ କ'ଣ ମୁଁ ଗାଡ଼ି ଚଲାଉଛି ଧରାଯାଉ, ମୋ ପଛରେ ସେ ଝିଅଟା ବସିଛି ଆଉ ତା ପଛରେ ସେ ପୁଅଟା ବସିଛି। ଆମେ ଏତେ ମାଇଣ୍ଡ ନେଇକି ଆମେ ଇଏ କରୁନଥିଲୁ, କିନ୍ତୁ ଗାଁ ଲୋକ ଦେଖିକିନି କହିଲେ ସେ ଝିଅ, ମୋ ଝିଅ ପିଲାଟାକୁ ମଝିରେ ବସେଇଛୁ କାହିଁକି? ଭାଇ ଆମେ ପୁରା ମୁଣ୍ଡ ଟିଣ। ଆଉ ମୁଁ କହିଲି ଝିଅ ପିଲାଟାକୁ ମଝିରେ ବସେଇଛି ମାନେ ଶଳା ଇଏ ତ ଶଳା ଖରାପରେ ନେଇଛନ୍ତି। ମାନେ ମୁଁ ତ ସେତେବେଳେ ଇଏ ହେଲି, ମୁଁ କହିଲି ଶଳା ଇଏ ଆଜି ଇଏ କଲେ, ବହୁତ ଲୋକ ଗାଳି କଲେ ସେତେବେଳେ। ଏକା କ'ଣ ହେଲା କି ମୋ ସାଙ୍ଗକୁ, ମାନେ ସାଙ୍ଗ କହିଲା କି ନାଇଁ କିଛି ନାହିଁ, ଆମେ ସେମିତି କିଛି ନାହିଁ। ମାନେ ଆମେ ବୁଝିପାରୁନୁ କି ଦୁନିଆ ଆଗରେ, ଲୋକଙ୍କ ଆଗରେ ସବୁବେଳେ ଖରାପ ଚିନ୍ତା କାହିଁକି। ଦେଖିବ ତୁମେ ଗୋଟେ କିଛି ବି ଯାହା କର, ତୁମ ଭଉଣୀକି ନେଇକି ରାସ୍ତାରେ ଯାଅ, ହେଲା କି, ସିଏ ଭାବିବେ ଖରାପ, ଏ ଦୁଇ ଜଣ ଲଭର୍ ବୟଫ୍ରେଣ୍ଡ। ଆଗେ ଖରାପରେ କାହିଁକି ନିଅନ୍ତି? ମୁଁ ସେଇ କଥା କହୁଛି କି ଦୁନିଆ ଲୋକ ଗୁଡ଼ା, ଏଇ ଯେଉଁ ଆମର ଲୋକ ଗୁଡ଼ା ସବୁ ଅଛନ୍ତି, ତ ଆଗେ ଖରାପରେ କାହିଁକି ନେଉଛ ତୁମେ? ଛାଡ଼, ସେ ଖରାପରେ ନେଉଛନ୍ତି, ଆମେ ଠିକ୍ ଥିଲୁ ନା, ଆମେ ସବୁ କିଛି ଆମର ସବୁ ଠିକ୍ ଥିଲା ନା, ଯିଏ ଖରାପରେ ନେଲା ସେଇଟା ଠକ। ଆମେ ସେତେବେଳେ କ'ଣ, ସିଏ ଛୁଆଟା, ଝିଅଟା ଆମର ବହୁତ କମ୍ ବୟସରେ ଛୁଆଟା, ତ ସିଏ କ'ଣ ମାନେ ମୁଁ ଗାଡ଼ି ଚଲାଉଥିଲି, ସିଏ ପଛରେ ମାନେ କ'ଣ ସେ କିଏ ଗୋଟେ ଇଏ ଡ୍ରେସ୍ଟା ପିନ୍ଧିଥିଲା ଯେମିତି, ମାନେ ସେ ପଛରେ ଆଉ ବସିପାରିଲାନି, ତା ଯେଉଁ ଉନିଟା ଉଡ଼ୁଥିଲା, ଯାହା ବି ହେଉ ସେ ମଝିରେ ଆସି ବସିଲା, ତାପରେ ସିଏ ବସିଲା। ମୁଁ ଆଉ ଆମେ ଏତେ ମନ ଭିତରୁ ନେଲୁନି, କିନ୍ତୁ ଗାଁ ଲୋକ ଦେଖିକିନି, ସେ ଯେଉଁ ଲୋକ ଗୁଡ଼ା ଦେଖିକିନି ଆମକୁ ବହୁତ ଗାଳି କଲେ, ଆମକୁ ବାଡ଼େଇବା ପାଇଁ ବି ଉଠେଇଥିଲେ। ତାପରେ ଛାଡ଼, ସେଠୁ ଖସିକିନା ପଳେଇଲି। ତାପରେ ଆଉ ଗୋଟେ ଜାଗାରେ ଭିଡ଼ିଓ ବନେଇଲୁ, ବହୁତ କଷ୍ଟରେ ସେ ଭିଡ଼ିଓଟା ପୋଷ୍ଟ ସୁଟିଂ କରିକିନି ବି ପୋଷ୍ଟ କଲୁ। ପୋଷ୍ଟ କଲା ପରେ କିଛି ଦିନ ପରେ ମୁଁ ସେ ଭିଡ଼ିଓ ବି ଡିଲିଟ୍ କରିଦେଲି। କାହିଁକି କେଜାଣି, ସେ ଭିଡ଼ିଓ ଡିଲିଟ୍ କରିବାର କାରଣ ମାନେ ମୁଁ ଜଣକୁ ଭଲ ପାଉଥିଲି, ସେ ଦେଖିକି ମାନେ କ'ଣ ବି ହଉ ମୋତେ କହିଲା ଏମିତି, ମାନେ ମନ ଇଏ କଲା ଟିକେ। ମୁଁ ଆଉ ମୁଁ କହିଲି ତୁ ତା ପାଇଁ କ'ଣ ଭିଡ଼ିଓ ଡିଲିଟ୍ କରିଦେବି? କ'ଣ ହେଲା କେଜାଣି, ମୁଁ କହିଲି ହଉ ଠିକ୍ ଅଛି, ଭିଡ଼ିଓଟା ଡିଲିଟ୍ କରିଦେଇ ମୁଁ ରଖିଥିବି ଆଉ ତାପରେ ପରେ ପଛେ ତାକୁ ବୁଝେଇକି ଭିଡ଼ିଓ ପୋଷ୍ଟ କରିବି। ଆଉ ତାପରେ ସେ ଭିଡ଼ିଓଟା ରଖିଥିଲି, କିନ୍ତୁ କ'ଣ ହେଲା କେଜାଣି, ମୋବାଇଲଟା ରିଷ୍ଟାର୍ଟ ହେଇଥିଲା, ମୋବାଇଲ ପଡ଼ିଗଲା। ମାନେ ମୋବାଇଲଟା ମୋର ଭାଙ୍ଗି ଗୋଟେ ମୋବାଇଲ, ଯେଉଁ ମୋବାଇଲରେ ମୁଁ ରଖିଥିଲି, ପ୍ରଥମ ମୋବାଇଲଟା ଆଣିଥିଲି, ସେ ମୋବାଇଲ ବହୁତ କଷ୍ଟରେ ମୋ ବାପା ଆଣିଦେଇଥିଲେ କି ମାନେ ବାପା ମାନେ କହିଲେ ଚଳେ, ତାଙ୍କ ଝାଳ ବୁହା ପଇସାରେ ମାନେ ମୋତେ ମୋବାଇଲଟା ଆଣିଦେଇଥିଲେ। ମାନେ ଖରାରେ ଖଟି ଖଟି ମୋତେ ମୋବାଇଲ ଆଣିଦେଇଥିଲେ। ତ ସେ ମୋବାଇଲଟା ମାନେ ନାହିଁ ଆଉ, ମାନେ କ'ଣ କଲେ, ପୁରା 4 ଥର ଡିସପ୍ଲେ ଯାଇଛି, ମୁଁ 4 ଥର ହିଁ ପକାଇଛି। ଆଉ ଆଜି ପର୍ଯ୍ୟନ୍ତ ସେଇଟା କେବଳ ରଖିଛି ମୋ ବାପାଙ୍କ ପାଇଁ। ମାନେ ବାପା ଆଣିକି ଦେଇଥିଲେ, ତ ମୁଁ କାହିଁକି ସେ ମୋବାଇଲ ଫୋପାଡ଼ିନି ଜାଣିଛ? କାହିଁକି ନା ମୋ ବାପା ସେଇଟା ନିଜ ଝାଳ ବୁହା ପଇସାରେ ଆଣିକି ଦେଇଛନ୍ତି। 4 ଥର ଡିସପ୍ଲେ ଚେଞ୍ଜ କରିଛି ଆଉ ଆଜି ସେଇଟା ସେ ମୋବାଇଲଟା ମୋ ବାପା ଧରୁଛନ୍ତି। ଆଉ ବାପା ସେ ମୋବାଇଲ ଆଜି ପର୍ଯ୍ୟନ୍ତ ବି ଚଲାଉଛନ୍ତି, କାହିଁକିନା ସିଏ ଆଣିଦେଇଥିଲେ। ମୁଁ ଚାହିଁଲିନି କି ନାଇଁ ସେ ମୋବାଇଲଟା କାହାକୁ ଟିକେ ଫୋପାଡ଼ିବି କି କ'ଣ କରିବି, ତ ସେଇଟା ଚାହିଁଲିନି। ସେଇ ମୋବାଇଲରେ ମୁଁ ଚ୍ୟାନେଲଟା ଖୋଲିଥିଲି। ସେ ଚ୍ୟାନେଲଟାକୁ ଯେଉଁ ଏବେ ଯେଉଁ କ୍ୟାମେରାରେ ଯେଉଁ ମୋବାଇଲଟା ରଖିଛି, ଓପୋ F23 ବୋଲି ଗୋଟେ ମୋବାଇଲଟା, ଯେଉଁ ମୋବାଇଲରେ କ୍ୟାମେରା ଭିଡ଼ିଓ କରୁଛି, ତ ସେଇ ମୋବାଇଲଟା ଏବେ ମୁଁ ବର୍ତ୍ତମାନ ଆଣିଛି। ଦେଖିଲି କି କ୍ୟାମେରା ସେତେ ଚଳିବ, କିନ୍ତୁ ଯଦି ପଇସା ଆମ ଇଏରେ ଔକାତ ଭିତରେ ଆମେ ମୋବାଇଲ ଆଣିବୁ ଆଉ ଆମ ଔକାତ ଭିତରେ ଆମ ଯେତିକି ସେଟଅପ୍ ଅଛି ସେତିକିରେ ଆମେ ଭିଡ଼ିଓ ବନେଇବୁ, ତ ସେଥିପାଇଁ ତ ମୁଁ ମୋବାଇଲଟା ଏଇଟା ଆଣିଲି। ବାପା ବର୍ତ୍ତମାନ ଯେ ମୋବାଇଲଟା ମୁଁ ମାନେ ସେଇଟାକୁ ଫୋପାଡ଼ିଲେନି, ବାପା ହିଁ ଧରିଛନ୍ତି ଏବେ। ଡିସପ୍ଲେ ଚେଞ୍ଜ କରିକିନି, ସବୁ ଇଏ କରିକିନି, ସବୁ ଠିକ୍ଠାକ୍ କରିକିନି ବାପା ହିଁ ଧରିଛନ୍ତି ଏବେ। ତ କିଛି ନାହିଁ, ସେ ମୋବାଇଲଟା ଏବେ ବି ସୁରକ୍ଷିତ ଅଛି। ସେ ମୋବାଇଲଟା ମୁଁ ଆଉ ହାତ ମାରେନି। ଆଉ ଭିଡ଼ିଓ କଥା କହିବି, ମୁଁ ତ ଭିଡ଼ିଓ ଚେଷ୍ଟା କରିବି ପୁଣି ଥରେ ବନେଇବା ପାଇଁ। ହଁ, ଆଉ ଗୋଟେ ପିଲା ସହିତ ମୁଁ, ରାଜୁରାଜ, ସେ ପିଲା ସହିତ ବି ଭିଡ଼ିଓ ବନେଇଥିଲି। ସେ ପିଲା କ'ଣ ପାଇଁ କେଜାଣି ଆଜି ସମସ୍ତେ ମୋଠୁ ଦୂରେଇ ଗଲେ। ମୋ ସହିତ କେହି କଥା ବି ହୁଅନ୍ତିନି। ମୁଁ ଏକା ଆଜି ଲାଇଫ୍ରେ ଏକା, ପୁରା ପୁରା ଲାଇଫ୍ରେ ଏକା। ତ ପୁଣି ଥରେ ଚେଷ୍ଟା କରୁଛି ଏକା ହିଁ ଭିଡ଼ିଓ ବନେଇବି, କାହାରି ସପୋର୍ଟ ଦରକାର ନାହିଁ। କେବଳ ଯେଉଁ ଭିଡ଼ିଓ ତୁମମାନେ ଦେଖୁଛ ନା, ତୁମମାନେ ଟିକେ ସପୋର୍ଟ କରିବା ଦରକାର। ଆଉ ଯେଉଁମାନେ ସପୋର୍ଟ କରୁନାହାନ୍ତି ସେମାନଙ୍କୁ ଛାଡ଼, ସେମାନେ ତାଙ୍କ ଦେଖିଲେ ଦେଖିବେ, ନହେଲେ ନାହିଁ। ବାଧ୍ୟ କରିବିନି କାହାରିକି। ଆଉ ରହିଲା ଯେଉଁମାନେ ଏବେ ମୋ ଭିଡ଼ିଓ ଦେଖୁଛ ନା, ଦୟାକରି ତୁମେ ଲାଇକ୍ କର କି ନ କର, ମାନେ ସତ କହୁଛି, ଭିଡ଼ିଓ ଦେଖ। କାହିଁକିନା ମୋ ଭିଡ଼ିଓରେ ମୁଁ ଆଉ କେବେ, ମୁଁ ଏତିକି କହୁଛି, ମୁଁ ଭିଡ଼ିଓ ତ କରିବିନି, ପ୍ଲାନିଂ କରିନଥାନ୍ତି, ହେଲା କି ଭିଡ଼ିଓ ପୁଣି ବାଧ୍ୟ ହେଲି କରିବା ପାଇଁ। ଛାଡ଼ ସେ ବିଷୟରେ। ବାଧ୍ୟ ହେଲି ଏଥିପାଇଁ, ମୋ ମନ ବୁଝିଲାନି, ନାଇଁ ମୁଁ ଯେଉଁ ଲାଇନ୍ରେ ଯାଉଥିଲି ସେଇ ଲାଇନ୍ରେ ପୁଣି ଥରେ ପାଦ ଦେବି। ସବୁକିଛି ଯେତେବେଳେ ଲାଇଫ୍ରେ ଦୁଃଖ ହିଁ, ଆଜି ପର୍ଯ୍ୟନ୍ତ 1.5 ବର୍ଷ ହେଲାଣି ମୋ ଲାଇଫ୍ରେ ଦୁଃଖ ହିଁ ଦୁଃଖ। ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି, ଇଚ୍ଛା ଥାଇକିନି ବି ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ଛାଡ଼ ସେ କଥା। ମୋ ଗାଁ ହେଉଛି ମାନେ କ'ଣ କହିଲେ, ଆଳୁ, ଯେଉଁ ଆଳୁମେଦା ନା, ଆଳୁମେଦା ନାଁ ଶୁଣିଲେ ସମସ୍ତେ ମାନେ ଯେମିତି କୁହନ୍ତି, ଆରେ ଆଳୁମେଦା କ'ଣ, ଆଳୁ ତୁମ ଗାଁରେ ଚାଷ ହୁଏ କି? ଚିଡ଼ାନ୍ତି ବହୁତ। ହେ ଗାଁଟା ଏମିତି କ'ଣ ନା, ଯେଉଁ ବାହାରେ ଯେଉଁଠି ବି ଯାଏ ମୁଁ କୁହେ କି ଆମ ଘର ଆଳୁମେଦା, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଛୋଟ ଗାଁ ଆଳୁମେଦା, ସେ ବହୁତ ହସନ୍ତି। ମୁଁ ଏତିକି କହିବି ରଖିବି କି ନିଜ ଗାଁକୁ କେବେ ନିନ୍ଦିବନି। ନିଜ ଗାଁ ନା ଯାହା ବି ହେଇଥାଉ ସେଇଟା ବହୁତ ଭଲ। ନିଜ ଗାଁ ମାଟି ବହୁତ ବଢ଼ିଆ। ସେ ଯାହା ବି ହଉ, ଆପଣମାନେ ତଳେ ଖରାପ କମେଣ୍ଟ ବି କରିପାରନ୍ତି, ମୋତେ ଗାଳି ବି ଦେଇପାରନ୍ତି, କିଛି ଫରକ ନାହିଁ। କାହିଁକିନା ମୁଁ ଏବେ ମୋ ନିଜ ଲାଇଫ୍ଟାକୁ ନା ମୁଁ ବୁଝିଯାଇଛି ଯେ ଲାଇଫ୍ ଜୀବନର ମାନେ କ'ଣ। ଆଜି ମୁଁ ଏଇଠି ଅଛି, କାଲିକି ନଥିବି, ଆଉ ସେତେବେଳେ ନଥିବି ଯେତେବେଳେ ସେଇଟା କ'ଣ ହେଇଥିବ? ଆଜିକାଲି ଜୀବନଟା କ'ଣ ହେଇଗଲାଣି? ମାନେ ଗୋଟେ ପିମ୍ପୁଡ଼ି, ପିମ୍ପୁଡ଼ି ଯେମିତି ଯାଉ ଯାଉ ହଠାତ୍ ତାପରେ ଗୋଡ଼ ରଖିଦିଅ କି ତାକୁ ଦଳିଦିଅ, ମରିଯିବ ସେ, ସେମିତି ଆମ ଲାଇଫ୍ଟା, ମଣିଷ ଜୀବନ ସେମିତି। ଯାଉ ବାଟରେ ଯାଉଥାଉ, କ'ଣ ଗୋଟେ ହେବ, ଖରାରେ ହେଉ ଯାହା ହଉ, ନୋଟି ଟଳି ପଡ଼ିବ, ମରିଯିବ। ପୁଣି ହଠାତ୍ ଯାଉଥିବ, ଗାଡ଼ି ଗୋଟେ ବଜେଇଦେବ, ସେତେବେଳେ ମରିଯିବ। ତ ଜୀବନକୁ ଭରସା ନାହିଁ, ଚାଲୁ ଚାଲୁ ବି ମଣିଷ ମରିଯାଉଛନ୍ତି। ତ ଛାଡ଼, ଆଜି ଭିଡ଼ିଓଟି ଏତିକି ପାଇଁ, ମାନେ ଏତିକି ଭିଡ଼ିଓ। ବାକି ନେକ୍ସଟ ଭିଡ଼ିଓ ମୁଁ ପୁଣି ଥରେ ବ୍ଲଗିଂ କରିକି ଯେ ଦେଖେଇବି କ'ଣ କ'ଣ ସବୁ, ମାନେ ମୁଁ କ'ଣ କରୁଛି, ମାନେ କ'ଣ କରୁଛି, କ'ଣ ମୁଁ କ'ଣ କରୁଛି, କ'ଣ କେଉଁ କାମ କରୁଛି। ଆଉ ହଁ, ଆପଣମାନଙ୍କୁ ଏତିକି କହୁଛି କି ଯେଉଁ ଆମର ଡ୍ରେସ୍ ତିଆରି ହେଉନି କି, ଯେଉଁ ଏଇଭଳିଆ ଡ୍ରେସ୍ ହେଉ କି ବେନିୟମ୍ ହେଉ ଯାହା ବି ହେଉ, ମାନେ ଦିନକୁ ଲକ୍ଷ ଲକ୍ଷ ଡ୍ରେସ୍ ତିଆରି ହେଉ, ମାନେ କଟାଯାଉଛି। ତ ସେ ଭିଡ଼ିଓ ବି ଦେଖେଇବି, କେମିତି କ'ଣ କଟାଯାଉଛି ଆଉ କେମିତି କ'ଣ ସିଲେଇ ହେଉଛି, କେମିତି କ'ଣ ବି ସବୁ, କେମିତି କ'ଣ ତାକୁ ତିଆରି ହେଉଛି, କେମିତି କ'ଣ ହେଉଛି, ତାପରେ ଆପଣଙ୍କ ପାଖକୁ କେମିତି ଯାଉଛି ପ୍ୟାକିଂ ହେଇକିନି, ସବୁ କିଛି ଭିଡ଼ିଓ ମୁଁ ବନେଇବି। ୟା ପରେ ଯେଉଁ ବ୍ଲଗିଂଟା ଆସିବ, ତାପରେ ଦେଖିବା। ଆପଣମାନଙ୍କ କମେଣ୍ଟ କରନ୍ତୁ, ଆପଣ ଯେଉଁ ଭିଡ଼ିଓ ଦରକାର ଆପଣ ସବୁ କମେଣ୍ଟ କରନ୍ତୁ କି ନାଇଁ ଆମକୁ ଏଇ ଭିଡ଼ିଓ ଦରକାର, ଆମେ ତୁମ ଭିଡ଼ିଓ, ଏଇ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରିବୁ। ଯେଉଁ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା, ମାନେ କମେଡ଼ି ହେଉ, ବ୍ଲଗିଂ ହେଉ କି ସବୁ କରିବା, ସବୁ ଭିଡ଼ିଓ। ମୁଁ କହିଲି ବା, ମୁଁ ୟୁଟ୍ୟୁବରେ ଆସିଛି କେବଳ ଏଇ ପାଇଁ। ସବୁ ସବୁ କରିବି, ବ୍ଲଗିଂ, କମେଡ଼ି, ରୋଷ୍ଟ, ଯାହା ବି ହେଉ, ସବୁ ଫିଲ୍ମ, ଯେଉଁ ଆକ୍ଟିଂ ହେଉ, ସବୁ କରିବି। ସବୁ କରିବି ମାନେ ୟୁଟ୍ୟୁବରେ ଯେତିକି ଏଣ୍ଟରଟେନମେଣ୍ଟ ହେଉ, ଯାହା ବି ହେଉ, ମୁଁ ସେତିକି କରିବା ପାଇଁ ଟ୍ରାଏ କରିବି। ଆଉ ଆପଣମାନେ ମୋତେ, ଆପଣମାନଙ୍କ ସପୋର୍ଟ ଦରକାର, ଆଉ କିଛି ବି ନୁହଁ। ଆଉ ଆଜିକା ଭିଡ଼ିଓ ପାଇଁ ଏତିକି। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବାକି ଲାଇକ୍ କଲେ କ'ଣ ହେବ, ମୋତେ ଟିକେ ମୋଟିଭେସନ୍ ହେବ କି ନାଇଁ, ଲାଇକ୍ ଆସିଲେ, ମାନେ ଲାଇକ୍ ଟିକେ ଆସିଲେ ନା, ଅଧିକା ଆସିଲେ ଟିକେ ମୋତେ ଭଲ ଲାଗିବ କି ନାଇଁ, ମୋତେ ଲାଇକ୍ ଆସୁଛି, ମାନେ ଲାଇକ୍ କରୁଛନ୍ତି ଲୋକମାନେ, ପସନ୍ଦ କରୁଛନ୍ତି, ତ ମୁଁ ଭିଡ଼ିଓ ବନେଇବା ପାଇଁ ଆହୁରି ଇଚ୍ଛା ହେବ। କାହିଁକିନା ଏମିତିରେ ମୋ ମନ ଭାଙ୍ଗି ଯାଇଥିଲା। ତ ଆପଣମାନେ ଯଦି ପୁଣି ଥରେ ମୋତେ ସପୋର୍ଟ କରିବେ ନା, ତ ମୁଁ ଯେଉଁ ଦୁଃଖରେ ଥିଲି ନା, ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ ଆଉ ସେ ଦୁଃଖ ହିଁ ଭୁଲିଯିବି। ତ ଆପଣମାନେ ସପୋର୍ଟ କେମିତି କେତେ ମାତ୍ରାରେ କରୁଛନ୍ତି ଦେଖିବା। ତ ଆଜି ଏତିକି ପାଇଁ, ଆଜିକା ଭିଡ଼ିଓ ଏତିକି ପାଇଁ। ଜୟ ଜଗନ୍ନାଥ, ରହୁଛି। ନେକ୍ସଟ ଭିଡ଼ିଓ କ'ଣ ଆସୁଛି, ସେତେ ପର୍ଯ୍ୟନ୍ତ ୱେଟ୍ କର।